ଏବେ ବି ସକ୍ରିୟ ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟା ମଧ୍ୟରେ 14 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ଆଜି କାର୍ଗିଲ ବିଜୟ ଦିବସ, କେହି ଭୁଲି ନାହାନ୍ତି ସେଇ ବୀର ଯବାନଙ୍କ ବଳିଦାନ। ଗୁଜରାଟର ବୋଟାଡ ଜିଲ୍ଲାର ରଜିତ ଗ୍ରାମରେ ବିଷାକ୍ତ ମଦ ପିଇ 19 ଜଣଙ୍କର ମୃତ୍ୟୁ ଘଟିଛି। ଆସୁଛି ଦେଶରେ 5G। ଆଜିଠାରୁ 5G sector ନିଲାମ। ସେପ୍ଟେମ୍ବର ସୁଦ୍ଧା ଭାରତୀୟ ୟୁଜର୍ସ ପାଇବେ ଏହି ସୁବିଧା। ଏମସ୍ ରିପୋର୍ଟ ପରେ ଆଜି କୋଲକାତା ଫେରୁଛନ୍ତି ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥିବ ଚାଟାର୍ଜୀ। ଚେନ୍ନାଇରେ ପ୍ରକୃତି ମିଶ୍ରଙ୍କ ପରିବାର, ସୋସିଆଲ ମିଡିଆରେ ଫଟୋ ସେୟାର କଲେ ମା, କହିଲେ ଆମେ ଏବେ ରିଲାକ୍ସ ଅଛୁ। ସାର୍ଟ ଖୋଲି ଫଟୋ ଉଠାଇବା ପରେ ଅଡୁଆରେ ବଲିଉଡ ଅଭିନେତା ରଣବୀର ସିଂ, ଥାନାରେ ପହଞ୍ଚିଲା ଏ ମାମଲା। ବାବୁସାନ କୁଆଡ଼େ ଗଲେ ବାବୁସାନ? ଚେନ୍ନାଇରୁ ଫେରିଲା ଦମନ ଟିମ୍। ଆଜି ପୁଣି ଇଡିରେ ହାଜର ହେବେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ। ଆମେରିକୀୟ ରାଷ୍ଟ୍ରପତି ଜୋ ବାଇଡେନ୍ ସୋମବାର ଗଣମାଧ୍ୟମରେ ପ୍ରତିନିଧିଙ୍କୁ କହିଛନ୍ତି ଯେ ସେ ଚଳିତ ସପ୍ତାହରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ କଥାବାର୍ତ୍ତା କରିବେ। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,900 ଟଙ୍କା ଓ 51,160 ଟଙ୍କା ରହିଅଛି। 28 ତାରିଖରୁ ପାଗ ପରିବର୍ତ୍ତନ ହେବା ହୋଇ ବର୍ଷା କମିବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାଲେଶ୍ୱରରେ ପଥର ମାଫିଆଙ୍କ ଗୁଣ୍ଡାଗର୍ଦ୍ଦି, ତଦନ୍ତ ପାଇଁ ଯାଇଥିବା ଆର୍ଆଇଙ୍କୁ ଗୁଡ଼ାଇ ଗୁଡ଼ାଇ ପିଟିଲେ ଦୁର୍ବୃତ୍ତ। କୋରାପୁଟର ଦଶମନ୍ତପୁର ବ୍ଲକରେ ଝାଡ଼ାବାନ୍ତି ସ୍ଥିତି ଗମ୍ଭୀର, 42 ରୋଗ 42 ରୋଗୀ ସୁସ୍ଥ, 12 ଜଣ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଜଳୁଛି କାଲିଫର୍ଣ୍ଣିଆ ଜଙ୍ଗଲ, 6000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆଜି ବଲାଙ୍ଗୀର ଜିଲ୍ଲା ତୁଷାର ଏନ୍ଏସି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଚକ ଅଖ, ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ, ସବୁ ସ୍କୁଲ କଲେଜ ସବୁ ବନ୍ଦ ରହିବ। ମିକା ସିଂଙ୍କୁ ମିଳିଗଲା ସ୍ୱପ୍ନର ରାଜକୁମାରୀ, ବଡ଼ ବଡ଼ ସୁନାର କଙ୍ଗନ ପିନ୍ଧାଇ ଘରକୁ ଆଣିଲେ ଆକାଂକ୍ଷା ପୁରୀଙ୍କୁ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ବଢ଼ିବାରେ ଲାଗିଛି। ମଙ୍ଗଳବାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 14,830 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ 36 ଜଣଙ୍କର ମୃତ୍ୟୁ ବି ଘଟିଛି। ବିଶ୍ୱ ବ୍ୟାଙ୍କର ମୁଖ୍ୟ ଅର୍ଥନୀତିଜ୍ଞ ଭାବେ ନିଯୁକ୍ତି ହେଲେ ଭାରତୀୟ ନାଗରିକ ଇନ୍ଦରମିତ ଗିଲ୍। ନବୀ ମୁମ୍ବାଇ ମହାନଗର ନିଗମର 61 ଲକ୍ଷ ଟଙ୍କା ଛାଡ଼ କଲେ ଓଡ଼ିଆ ସରକାର ନବୀନ ପଟ୍ଟନାୟକ। Bureau report, Sumitra TV.